ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛ? ମୁଁ ତ ମାନେ ଭଲରେ ବି ଅଛି, ଦୁଃଖରେ ବି ଅଛି ସାଙ୍ଗମାନେ। ଆଜି ସକାଳ ଭିଡ଼ିଓ, ମାନେ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କଲି ସାଙ୍ଗମାନେ। ଏବେ 8ଟା ହେଇଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କ ସିଆଡ଼େ ବର୍ଷା ହେଉଛି ନା ନାହିଁ? ଆମର ଇଆଡ଼େ ତ ମାନେ ରାତି ମାନେ କାଲି 4ଟା ପାଖରୁ, 4ଟା ନାହିଁ ସାଙ୍ଗମାନେ, 3ଟା ପାଖରୁ ମାନେ ବର୍ଷା ହେଉଛି ଯେ ବର୍ଷା ପବନ ମାନେ ରଚୁଛୁ, ମାନେ କାଳବୈଶାଖୀ ମାନେ ରଚି ଦେଉଛୁ। ମାନେ ଆମ ଇଆଡ଼େ ମାନେ କିଛି କ୍ଷତି ହେଇନି ଯେ ସାଙ୍ଗମାନେ, ହେଲେ ଅନ୍ୟ ଆଡ଼େ ତ ବହୁତ କ୍ଷତି ହେଇଯାଇଛି, ଆମେ ଦେଖୁଛୁ। ଆଉ ସାଙ୍ଗମାନେ, ଏବେ ବି ମାନେ ବର୍ଷା ଲାଗି ରହିଛି ଆମର ଇଆଡ଼େ। ଦେଖନ୍ତୁ, ଆମ ମାନେ ବାରିପଦା ଡିଷ୍ଟ୍ରିକ୍ଟରେ ଦେଖାଉଛି ଆମ ଆପଣମାନଙ୍କୁ କେମିତି ବର୍ଷା ରଚୁଛି କାଳବୈଶାଖୀ। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ମାନେ ହେଉଛି, ଦେଖିପାରୁଥିବେ। ଏ ବର୍ଷା ମାନେ ପାଣି ଫାଣି କେମିତି ମାନେ ଠିଆ ହେଇଯାଇଛି ଏଗାରେ। ସାଙ୍ଗମାନେ, ଏ ଦେଖନ୍ତୁ କେମିତି ପୁରା ବର୍ଷା ମାନେ ପକଉଛୁ। ରାତିରେ ବହୁତ ଜୋର ବର୍ଷା ପବନ ସାଙ୍ଗମାନେ, କାଳବୈଶାଖୀ ରଚୁଛୁ। ରାତି ଦିନ ଖାଲି ବର୍ଷା ନାଗି ରହିଛି। ଦେଖିପାରୁଥିବେ କେମିତି ଚାରିଆଡ଼େ ଓଦା, ମାନେ ଖରା ଟିକେ ବି ନାହିଁ। ଆଜି ପୁରା ମେଘୁଆ ପାଗ ହେଇଛି ସାଙ୍ଗମାନେ। ଇଏ ମାନେ ଛେଳି ଚରେଇବାକୁ ବି ମାନେ ଆଜି ବହୁତ ଅଡ଼ୁଆ। ମାନେ ବର୍ଷା ନାଗି ରହିଛି, ଏତେ ବର୍ଷା ମାନେ ଛାଡ଼ୁ ବି ନାହିଁ ବର୍ଷା। ସାଙ୍ଗମାନେ, ଆଜି ଛେଳିଗାକୁ କ'ଣ ଖାଇବାକୁ ଦେବା କେଜାଣି? ମାନେ ଛେଳି ଆଜି ଭୋକ ଉପାସରେ ରହିଯିବେ। ଖରା କେତେବେଳେ ଚାହିଁବ କେଜାଣି, ମେଘ କେତେବେଳେ ଛାଡ଼ିବ, କିଛି ମାନେ ଜଣା ପଡ଼ୁନାହିଁ। ମେଘ ପୁରା ପାଗ ଦେଖିପାରୁଥିବେ କେମିତି ପୁରା ମାନେ କୁଆସିଆ ପାଗ, ବାଦଲ ବି ମାନେ ଦେଖାଯାଉନି ସାଙ୍ଗମାନେ। ପୁରା କେମିତି ପାଗ କରିଛି, ଏତେ ଜୋର ମାନେ ବର୍ଷା ହେଉଛୁ। ହାଏ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହିବି? ମାନେ ମୁଁ ତ ବହୁତ ଦୁଃଖରେ ରହୁଛି। କାଲି କାଲି ଆପଣମାନଙ୍କୁ କହିଥିଲି ଯେ ମୁଁ ବହୁତ ଦୁଃଖରେ ବି ରହୁଛେ। ଆଉ ସାଙ୍ଗମାନେ, ଆଜି ଭାଇନା ଘରେ ଅଛନ୍ତି ଆଉ ଆଜି କାମ ଯାଇନାହାନ୍ତି, କାହିଁକିନା ଆମର ଘର ମାନେ କରିଛୁ ଯେ ଆପଣମାନଙ୍କୁ ତ ମୁଁ ଘର ଦେଖେଇଥିଲି ସାଙ୍ଗମାନେ। ମାନେ ଘର ଏବେ ବି ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ସେଇ ଆଗ ପଟେ ଆଗ ପଟେ ମାନେ ବିଲ୍ଡିଂଟା ଦେଖାଯାଉଛି। ମାନେ ସେଇଟା ମାନେ ସରକାରୀ ପାଇଥିଲୁ ଆମେ ସାଙ୍ଗମାନେ, ହେଲେ ସେଇଟା ମାନେ ଜଣେ ଘର ମାନେ ମାନେ ଧମକ ଦେଉଛୁ ଭାଙ୍ଗବା ପାଇଁ ସାଙ୍ଗମାନେ। ମାନେ ଏତେ ଧମକ ଦେଉଛୁ, ମାନେ ଏମିତି ଭାଷା କହୁଛୁ, ମାନେ ମାନେ ଶୁଣିଲେ ବି ନିଜକୁ ଖରାପ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ଏଇ ଘରଟା ମାନେ ଧମକ ଦେଉଛି। ସେ ମାନେ ଠିକା ବି ଧରି ନଥିଲା। ସେ କହୁଥିଲା ଯେ ମୁଁ ମାନେ ଖାଲି ବୁଝିଦେବି। ହେନେ ଭାଇମାନେ ଭଉଣୀମାନେ, ଆମକୁ ସାହାଯ୍ୟ କର। ଦେଖନ୍ତୁ, ଏଇ ଘର ପାଇଁ ଆମକୁ ଏଇନା ମାନେ ବୋମା ପକେଇଦେବି, ବ୍ଲାଷ୍ଟିଂ କରିଦେବି, ମାନେ ସବୁଦିନ ଧମକଉଛୁ। ରାତି 12ଟା 1 ବେଳେ ଆସିକିରି ଧମକଉଛୁ, ଧମକ ଦେଉଛୁ, ହାଣିଦେବି, କାଟିଦେବି। ଭାଇ ଭଉଣୀମାନେ ଯେତେ ବି ଅଛନ୍ତି, ସବୁ ଭାଇ ଭଉଣୀମାନେ ସପୋର୍ଟ କରନ୍ତୁ ସାଙ୍ଗମାନେ। ସବୁଦିନ ମାନେ ଧମକେଇନେ ତ ନିଜକୁ ମାନେ ଡର ବି ଲାଗିବ ନା। ସବୁଦିନ ହାଣିଦେବି, କାଟିଦେବି। ଆମେ ତ ସାଙ୍ଗମାନେ ତିନି ଜଣ ଅଛେ ଘରେ, ମାନେ ଆକାଶ ବାବୁ, ଭାଇନା, ଏଇଠି ଭାଇନା ବସିଛନ୍ତି ଦେଖନ୍ତୁ। ଆଉ ମାନେ ଆପଣମାନଙ୍କୁ ତ ଦେଖେଇଲି ଘର ସାଙ୍ଗମାନେ। ସବୁଦିନ ଧମକଉଛି, ଆପଣମାନଙ୍କୁ ତ ଦେଖେଇଲି ଘର। ସବୁଦିନ ରାତି ଅଧର ଆସିକିରି, ମାନେ ରାତି 12ଟା 1 ବେଳେ ଆସିକିରି ସାଙ୍ଗମାନେ ସବୁଦିନ ଧମକଉଛୁ ଯେ ମାରିଦେବି, ହାଣିଦେବି, କାଟିଦେବି, ବୋମା ପକେଇଦେବି ଘରେ, ମାନେ ଘର ଭାଙ୍ଗିଦେବି। ମାନେ ଆମେ ସାଙ୍ଗମାନେ ଯେତିକି ପଇସା ଆମେ ସରକାରୀ ପଇସା ଦେ ସବୁ ଦେଇସାରିଛୁ ତାକୁ, ହେଲେ ସିଏ ମାନେ ବୁଝୁନି। ଆହୁରି ମୁଁ ଲକ୍ଷେ 2 ଲକ୍ଷ ଟଙ୍କା ନେବି କହୁଛୁ। ଆଉ ସେତିକି ପଇସା ଆମେ ସାଙ୍ଗମାନେ କେଠି ପାଇକି ଦେବୁ? ଆମର ଯଦି ସେତିକି ପଇସାରେ ଯଦି ଆମର ଘର ଖାଣ୍ଡିଆ ରହିଥାନ୍ତା, ହେନେ ରହିଥାନ୍ତା, ମାନେ ଆଉ ଏତେ ଧମକେଇବା କ'ଣ ଦରକାର ସାଙ୍ଗମାନେ? ଏତେ ମାନେ ଭାଷା, ମାନେ ଏତେ ଖରାପ ଭାଷା ମାନେ ସହି ହେବନି, ଆପଣମାନେ ବି ସହିପାରିବେନି ସାଙ୍ଗମାନେ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ, କାହିଁକିନା ଭାଇନା ବି, ଆକାଶ ବାବୁ ବି, ମୁଁ ବି, ଆମର ଘର ପରିବାର ହେଲା ମାନେ ସାଙ୍ଗମାନେ ଆମେ ତିନି ଜଣ ଅଲଗା ରହୁଛୁ। ଆମର ମଝିଆ ଗୋଟେ ମାନେ ବଡ଼ ଦେଢ଼ଶୁର ଅଛନ୍ତି ଯେ ସେମାନେ ମାନେ କାମ ପାଇଁ ବାହାରକୁ ଯାଇଛନ୍ତି ଯେ 2 ବର୍ଷ ହେଲା ଘରକୁ ଫେରି ନାହାନ୍ତି ସାଙ୍ଗମାନେ। ଆଉ ମଝିଆ ଦେଢ଼ଶୁର ସେମାନେ ତାଙ୍କର ଅଲଗା ଅଛନ୍ତି, ତାଙ୍କର ଅଲଗା ଅଛନ୍ତି। ମୋ ଶ୍ୱଶୁର ଶାଶୁ ତାଙ୍କର ଅଲଗା ଥିଲେ, ହେଲେ ମୋ ଶାଶୁଙ୍କର ଡେଥ୍ ହେଇଗଲା। ଆଉ ସାଙ୍ଗମାନେ, ମୋ ଶ୍ୱଶୁର ଅଛନ୍ତି ଏକା। ଆଉ ସେମାନେ ଆଉ ଗୋଟେ ମାନେ ଏଜବେଷ୍ଟ ଘରଟା ସେମାନେ ରୁହନ୍ତି। ଆଉ କାହିଁକି ନା ଆମେ ଏତିକି ପରିବାର ସାଙ୍ଗମାନେ, ଆଉ ସମସ୍ତେ ଟିକେ ଅଲଗା ଅଲଗା ଅଛୁ ଆମ ସାଙ୍ଗମାନେ। ସେତେ ଆମକୁ ସମସ୍ତେ ମାନେ ଇଏ ପାଉଛନ୍ତି, ସମସ୍ତେ ମାନେ ଗାଳି ଗୁଲଜ ଦେଉଛନ୍ତି। ସାଙ୍ଗମାନେ, କ'ଣ କହିବି ମୁଁ? ଦେଖନ୍ତୁ, ଆମେ ମାନେ ଘରେ ରହିକିରି ବି ସେ ମାନେ ଘରେ ରହିନି ବୋଲି ମାନେ ଜଣା ପଡ଼ିଲାନି। ଘର ଧମକଉଛନ୍ତି ଭାଙ୍ଗିଦେବି, ମାନେ ସରକାରୀ ଘର। ସମସ୍ତେ ଭାଇ ଭଉଣୀମାନେ ସପୋର୍ଟ ଦିଅ। ସରକାରୀ ଘର ମାନେ ଏମିତି ଭାଙ୍ଗିଦେବା କି ମାନେ ଭଲ କଥା? ସବୁ ଭାଇ ଭଉଣୀମାନେ ସପୋର୍ଟ ଦିଅନ୍ତୁ ସାଙ୍ଗମାନେ, ଟିକେ ସାହାଯ୍ୟ କରନ୍ତୁ। ଆମେ ବହୁତ ଦୁଃଖୀ, ଦୁଃଖୀ ଅଛୁ, ବହୁତ କଷ୍ଟ ପାଉଛୁ ସାଙ୍ଗମାନେ। ଆମେ 3-4 ଦିନ ହେଲା ମାନେ ଝଗଡ଼ା ନାଗି, ଝଗଡ଼ା ମାନେ ବହୁତ ଯେଉଁ ଝଗଡ଼ା ହେଲା ଆଜି ସକାଳୁ ସକାଳୁ ସାଙ୍ଗମାନେ, ଏମିତି ଝଗଡ଼ା ମାନେ ପୁରା ଜୋରଦାରିଆ ଝଗଡ଼ା ହେଇଗଲା। ଆପଣମାନଙ୍କୁ ଦେଖେଇବି ବୋଲି ଆଉ କ'ଣ ମାନେ ସେତେବେଳେ କ୍ୟାମେରା ଧରିବାକୁ ବି କେହି ଲୋକ ନଥିଲେ, ସେଥିପାଇଁ ଦେଖେଇ ପାରିଲିନି। ଆକାଶ ବାବୁ ତ ମାନେ ଘରେ ଶୋଇଥିଲା ଯେ ସେ ଉଠି ନଥିଲା ସକାଳୁ ସକାଳୁ, ସେଥିପାଇଁ ଦେଖେଇନି। ହେଲେ ବି ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ତ ଦେଖେଇଲି। ସରକାରୀ ଘର ଏଇଟା, ଆମେ ଘରେ ରହୁଛୁ। ମାନେ ଧମକ ଦେଉଛି ଏମିତି ସେମିତି ବୋଲି ମାନେ ଆପଣମାନଙ୍କୁ ତ କହିଲି। ସାଙ୍ଗମାନେ, ମାନେ ବର୍ଷା ହେଉଛି ଏତେ ଜୋର, ମୁଁ ସେଥିପାଇଁ ବାହାରକୁ ଯାଇପାରୁନି। ସେଥିପାଇଁ ମୁଁ ଘରେ ଭିଡ଼ିଓ କରୁଛି ସାଙ୍ଗମାନେ। ଆଉ ଆକାଶ ବାବୁ ମାନେ କିଛି ବି ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ହେଲେ ମୁଁ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ଆଉ ମାନେ ଆପଣମାନଙ୍କୁ ତ ମୁଁ ଭଲସେ ଦେଖାଗଲାନି, ମାନେ ଅଧା ଘରଟା ଦେଖେଇଲି। ହେଲେ ଏବେ ମାନେ ଫୁଲ୍ ଘରଟା ଦେଖାଉଛି ଆପଣମାନଙ୍କୁ, ମାନେ କେମିତି ଘରଟା ହେଇଛି ବୋଲି। ଆଉ ମାନେ ଧମକ ସବୁଦିନ ମାନେ ଧମକ ଚମକ ଦେଉଛି ନା ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଫୁଲ୍ ଘରଟା। ଚାଲନ୍ତୁ ଦେଖିବା ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ, ଏଇଟା ମାନେ ଏଇଠି ନାମ ବି ଲେଖା ହେଇଛି। ସାଙ୍ଗମାନେ, ଏଇଟା ମାନେ ସରକାରୀ ଘର। ଆପଣମାନଙ୍କୁ ଟିକେ ପାଖକୁ ଯାଇକି ମୁଁ ଦେଖାଉଛି, ରୁହନ୍ତୁ ଟିକେ। ମାନେ ବର୍ଷା ହେଉଛି ତ ଯାଇ ହେଉନି। ଏଇଟା ଦେଖନ୍ତୁ, ଫୁଲି ମାନେ ଘରଟା ଆପଣମାନଙ୍କୁ ଦେଖାଉଛି ମୁଁ ପାଖକୁ ଯାଇକିରି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ପୁରା ନା ପୁରା ମାନେ ନାମ ଲେଖା ହେଇଛି। ଏଇଟା ସରକାରୀ ଘର ବୋଲି ଆପଣମାନେ ଦେଖିପାରୁଥିବେ ଭଲକିରି। ମୁଁ ଆପଣମାନଙ୍କୁ ଭଲସେ ଠିକ୍ସେ ଦେଖେଇଦେଲି ସାଙ୍ଗମାନେ। ସାଙ୍ଗମାନେ, ଆମର ଏଇଠି ଛେଳି ବାନ୍ଧା ହେଇଛି, କାହିଁକି ନା ଆଜି ବର୍ଷା ହେଉଛି। ଦେଖନ୍ତୁ କେମିତି ଉଦା, ଚାରିଆଡ଼େ ଉଦା ହେଇଯାଇଛି ସାଙ୍ଗମାନେ। ଏଠି ପୁରା ଉଦା, ମାନେ ବାହାର ପୁରା ଉଦା, ମାନେ ଅବସ୍ଥା ନାଇଁନି ସାଙ୍ଗମାନେ। ଏଇଟା ମାନେ ଇଏ ଛେଳିକା ବାନ୍ଧା ହେଇଛନ୍ତି ପୁରା ଭୁକରେ। ହେଇଗଲାଣି ପାଖାପାଖି 9ଟା ହେଇଗଲାଣି ସାଙ୍ଗମାନେ, ଆମର ଏପର୍ଯ୍ୟନ୍ତ ଛେଳି ଛାଡ଼ା ହେଇନି। ଆଉ ଆମେ ବି ଏପର୍ଯ୍ୟନ୍ତ ଖାଇନୁ ସାଙ୍ଗମାନେ। ମୁଁ ରୋଷେଇ କରିଦେଇଛି ଯେ ସାଙ୍ଗମାନେ, ଖାଇନୁ। ସାଙ୍ଗମାନେ, ଆମର ଏଇଟା ଏଜବେଷ୍ଟ ଘର, ଦେଖିପାରୁଥିବେ। ଏଇଟା ଏଜବେଷ୍ଟର ଘର। ଏଇଠି ଆମେ ମାନେ ଆଗରୁ ରହୁଥିଲୁ। ଆଉ ମାନେ ଏଇଠି ଛେଳି ଫେଳି ବାନ୍ଧା ହୁଏ, ଆଉ ଏଇଠି କୁକୁଡ଼ା ବି ରୁହନ୍ତି, ଏଇଠି ସାଇକେଲ ଫାଇକେଲ ସବୁ ରୁହନ୍ତି ସାଙ୍ଗମାନେ। ଆଉ ଆପଣମାନଙ୍କୁ ତ ଦେଖେଇଦେଲି ଘର। ମାନେ ଏଇ ଘରଟା ପାଇଁ ମାନେ ଆମେ ବହୁତ କଳି ଝଗଡ଼ା ହେଉଛୁ, ମାନେ ବହୁତ ଧମକଉଛୁ, ବହୁତ ମାନେ ଧମକ ଦେଉଛୁ, ମାରିଦେବି, ହାଣିଦେବି, କାଟିଦେବି। ଆଉ ଆପଣମାନେ ସମସ୍ତେ ମାନେ ବୁଝନ୍ତୁ, ଟିକେ ସପୋର୍ଟ ଦିଅନ୍ତୁ। ମୁଁ ମାନେ ଆପଣଙ୍କୁ ବହୁତ ଅନୁରୋଧ କରୁଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଆମ ରୋଷେଇ ହେଇଯାଇଛି ସାଙ୍ଗମାନେ। ଏଇଠି ମାନେ ତରକାରୀ, ଏଇଠି ଭାତ। ମାନେ କ'ଣ ଭାତ ତରକାରୀ ଖାଇବୁ ସାଙ୍ଗମାନେ? ଆମର ତ ବହୁତ ମାନେ ମନ ଦୁଃଖରେ ଅଛୁ ସାଙ୍ଗମାନେ। ଆମେ ଏତେ ଦୁଃଖରେ ଅଛୁ, ମାନେ ଭାଇନା, ଛୁଆ, ମୁଁ ବହୁତ ଦୁଃଖରେ ଅଛୁ ସାଙ୍ଗମାନେ। ଆଉ ମାନେ ଭାତ ଖାଇବାକୁ ବି ଇଚ୍ଛା ନାହିଁ, ମାନେ ରୋଷେଇ ବି ମାନେ କରୁଥିଲିନି, କାହିଁକି ନା ମାନେ ଆମେ ସିନା ସାଙ୍ଗମାନେ ଭୋକରେ ରହିଯିବୁ, ହେଲେ ଛୁଆଟା ତ ନିଶ୍ଚୟ ମାନେ ଯେତେବେଳେ ନାଇଁ ହେଲେ ବି ଖାଇବ ସିଏ, ମାନେ ଭୋକ ତ ଲାଗିବ। ମାନେ ଆଉ କ'ଣ କରାଯିବ? ମାନେ ଦୁଃଖ ବହୁତ ଲାଗୁଛି। ମାନେ ଆମେ ଘର ମାନେ ଆମ ସରକାରୀ ଘର ପାଇକିରି ବି ମାନେ ଏତେ ମାନେ ଦୁଃଖ, ମାନେ ଏମିତି ନୁକର ମୋର ମାନେ କଥା ଶୁଣିବାକୁ ପଡ଼ୁଛି, ମାନେ ଅଭଦ୍ର କଥା। ଆଉ ମାନେ ଘର ମାନେ ବୋମା ପକେଇଦେବି, ମାନେ ହାଣିଦେବି, ମାନେ କାଟିଦେବି, ପଥର ଫିଙ୍ଗି ମୁଣ୍ଡ ଫଟେଇଦେବି। ସାଙ୍ଗମାନେ, ଏମିତି କଥା ଶୁଣି ଶୁଣି ତ ମାନେ ବହୁତ ଦୁଃଖ ଲାଗିବ, ବହୁତ କାନ୍ଦ ବି ମାଡ଼ୁଛି ସାଙ୍ଗମାନେ। ମାନେ କ'ଣ କରିବି? କାନ୍ଦି ବି ପାରୁନି କି ମାନେ କିଛି ମାନେ ଇଏ କରିପାରୁନି ମୁଁ। କଥା ଶୁଣି ଶୁଣିକା ମାନେ ହେଲାନି 4-5 ଦିନ ଆମର ଲଗାତାର ମାନେ ନଢ଼େଇ କଳି ଚାଲିଛି ସାଙ୍ଗମାନେ। କ'ଣ କହିବି ଆପଣମାନଙ୍କୁ? ଏମିତି ଦୁଃଖ କଥା ଆପଣମାନଙ୍କୁ ତ କାଲି କହିଥିଲି। ଆଉ ମାନେ ଦୁଃଖ ନାଗି ରହିଛି। ମାନେ ଏମିତି ଦୁଃଖ କଥା, ଆପଣମାନେ ଟିକେ ବୁଝନ୍ତୁ। ସବୁ ଭାଇ ଭଉଣୀମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସାଙ୍ଗମାନେ, ଆମେ ମାନେ ବହୁତ ଦୁଃଖିତ ଅଛୁ। ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ମାନେ ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ ଆପଣମାନଙ୍କୁ।